ଆଜି ଟୁନି ଚଢ଼େଇର ମନ ବହୁତ ଖୁସି, କାରଣ ତାକୁ ନୂଆ ସୁନ୍ଦର ଜଙ୍ଗଲ ମିଳିବା ସଙ୍ଗେ ସଙ୍ଗେ ରହିବା ପାଇଁ ମନ ମୁତାବକ ଏକ ଗଛ ମଧ୍ୟ ମିଳିଯାଇଛି। ତେଣୁ ସେ ଜଙ୍ଗଲ ସାରା ଖୁସିରେ ଘୁରି ବୁଲୁଛି। ଜଙ୍ଗଲରେ ବୁଲୁ ବୁଲୁ ଟୁନି ଏକ ଚଢ଼େଇ ପରିବାରକୁ ଦେଖିଲା। ସେ ଦେଖିଲା ଚଢ଼େଇ ପରିବାର କେମିତି ଏକାଠି ହସ ଖୁସିରେ ରହୁଛନ୍ତି। ଟୁନି ଏହାକୁ ଦେଖି ଆହୁରି ଅଧିକ ଖୁସି ହୋଇଗଲା। ଆଉ ମନେ ମନେ ଚିନ୍ତା କଲା, ମୋର ମଧ୍ୟ ଏମିତି ଦିନେ ଏକ ପରିବାର ହେବ, ଆଉ ମୁଁ ମୋର ପରିବାର ସହ ହସ ଖୁସିରେ ରହିବି। ଏହାପରେ ଟୁନି ପୁଣି ଉଡ଼ିବା ଆରମ୍ଭ କଲା। କିଛି ବାଟ ଉଡ଼ିବା ପରେ ତାକୁ ଏକ କୋଇଲି ସ୍ୱର ଶୁଣାଗଲା। ସେ ସ୍ୱର ଆସୁଥିବା ଦିଗକୁ ଗଲା, ଆଉ କୋଇଲିର ସୁନ୍ଦର ସ୍ୱର ମନ ଭରାଇ ଶୁଣିଲା। କୋଇଲିଟି ଟୁନିକୁ ଦେଖି ଗୀତ ଗାଇବା ବନ୍ଦ କଲା ଆଉ କହିଲା, କ'ଣ ତୁମେ ଏ ଜଙ୍ଗଲକୁ ନୂଆ ଆସିଛ? ମୋର କାହିଁ ତୁମକୁ ଦେଖିଲା ଭଳି ମନେ ହେଉନି? ଏହା ଶୁଣି ଟୁନି କହିଲା, ହଁ, ମୁଁ ଏବେ ଏବେ ଜଙ୍ଗଲକୁ ଆସିଛି, ଏଥିପାଇଁ ଚାରିଆଡ଼େ ବୁଲି ଦେଖୁଛି। କୋଇଲି କହିଲା, ତୁମେ ରହୁଛ କେଉଁଠି? ଟୁନି ହସି ଦେଇ କହିଲା, ଏହି ଜଙ୍ଗଲରେ ଥିବା ନଦୀ ପାଖ ବଡ଼ ଗଛରେ ରହୁଛି। ହଠାତ୍ କୋଇଲି ଦେଖିଲା ଆକାଶରେ କଳା ବାଦଲ ଘୋଟି ଆସିଛି। ଏହା ଦେଖି କୋଇଲି କହିଲା, ମୁଁ ଯାଉଛି ମୋର ଘରକୁ, ଜୋରେ ବର୍ଷା ହେବ ଲାଗୁଛି, ତୁମେ ମଧ୍ୟ ତୁମ ଘରକୁ ଯାଅ। ଏହା କହି କୋଇଲି ଉଡ଼ିଗଲା। ଏହା ଶୁଣି ଟୁନିର ମନ ଦୁଃଖ ହୋଇଗଲା, ଆଉ ମନେ ମନେ ଭାବିଲା, ମୋର ଘର ନାହିଁ, ମୁଁ ରହିବି କେଉଁଠି? ମୁଁ ତ ଆଜି ଆସିଲି, ଆଉ ମୋ ପାଇଁ ଏ ଜଙ୍ଗଲ ନୂଆ। ଏହା ଭାବି ଭାବି ସେ ଯାଇ ବରଗଛ ପାଖରେ ପହଞ୍ଚିଗଲା। କିଛି ସମୟ ପରେ ଝଡ଼ ବର୍ଷା ହେବାକୁ ଲାଗିଲା। ଟୁନି ଚଢ଼େଇ ବର୍ଷାରେ ଓଦା ହେଉଥାଏ। କାଉଟିଏ ଏହାକୁ ଦେଖି ତାକୁ ଆଶ୍ରୟ ଦେବା ପାଇଁ ତା ଘରକୁ ଡାକିଲା। ଏହା ଶୁଣି ଟୁନି ମନ ଖୁସିରେ କାଉର ବସାକୁ ଉଡ଼ିଗଲା ଓ କାଉ ପରିବାର ସହ ବର୍ଷାର ଆନନ୍ଦ ନେଲା।